ସେମାନେ କୁହାକୁହି ହେବେ ତାଙ୍କର ସେ କ'ଣ 65,000 ଭୋଟ ଗ୍ରାମାସିନ ଦେଇକି ରଖିଛନ୍ତି ବାକ୍ସରେ ନା କ'ଣ? ଭୋଟ ତ ଅନ୍ୟ ଆଡ଼େ ଦେଇଦେଲେ, ସେମାନେ ଅନ୍ୟ ଆଡ଼େ ବିଜେପି କି ଦେଇଦେଲେ, ସିଏ 65,000 ଭୋଟ କୋଉଠୁ ଆଣିବେ? ସେମାନେ ତାଙ୍କ ଭିତରେ କୁହାକୁହି ହେବେ। ବିଜୁ ଜନତା ଦଳର ନୂଆପଡ଼ା ସିଟ୍ ବିଜୁ ଜନତା ଦଳ ଥିଲା, ବିଜୁ ଜନତା ଦଳ ବହୁ ଭୋଟରେ ସେଠି ଜିତିକି ଆସିବ। ଯିଏ ଯେତେ ବୟାନବାଜି କଲେ ମଧ୍ୟ ସାଧାରଣ ଲୋକ ଜାଣିସାରିଲେଣି ବିଜେପି 1.5 ବର୍ଷ ଭିତରେ କେତେ ବଦନାମୀ ହେଲେଣି। ବିଜେପି କ'ଣ ଜାଣିପାରୁନାହାନ୍ତି? ବିଜେପି କି ଲୋକ କେତେ ଘୃଣା କଲେଣି ସେ କଥା କ'ଣ ବିଜେପିର ନେତାମାନେ ଜାଣିପାରୁନାହାନ୍ତି? ମୁଁ କହିଲି ତ, ଆପଣମାନେ ଦେଖୁଥିବେ କେନ୍ଦ୍ର ଠାରୁ ରାଜ୍ୟ ପର୍ଯ୍ୟନ୍ତ ତାଙ୍କ ନେତାଙ୍କର ଭାଷଣ ଛଡ଼ା ସାଧାରଣ ଲୋକଙ୍କୁ କେତେ ଅସୁବିଧାରେ ପକାଉଛନ୍ତି। ସାଧାରଣ ଲୋକ କ'ଣ ଛାଡ଼ିବେ? ନୂଆପଡ଼ା ଇଲେକ୍ସନରେ ତାଙ୍କୁ ନିଶ୍ଚିତ ଭାବରେ ଜବାବ ଦେବେ। ନୂଆପଡ଼ା ଇଲେକ୍ସନ ଆମେ ବହୁତ ଭୋଟରେ ଜିତିବୁ। ଆମର ଯିଏ ପ୍ରାର୍ଥୀ ହେବ ସେ ନିଶ୍ଚିତ ଭାବରେ ବହୁତ ଭୋଟରେ ଜିତିକି ଆସିବ। ବିଜୁ ଜନତା ଦଳ ଜିତିଛି ଏବଂ ଜିତିକି ଆସିବ। ସେଠି କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ, କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ। ପ୍ରଧାନମନ୍ତ୍ରୀ ଆସନ୍ତୁ, ଯିଏ ଆସନ୍ତୁ, କୌଣସି ଇମ୍ପାକ୍ଟ ନୂଆପଡ଼ା ଉପରେ ପଡ଼ିବ ନାହିଁ। ନୂଆପଡ଼ାରେ ବିଜୁ ଜନତା ଦଳ ମାନ୍ୟବର ସଭାପତି ନବୀନ ପଟ୍ଟନାୟକ ଯାହାକୁ ଟିକେଟ୍ ଦେବେ ବିଜୁ ଜନତା ଦଳ ଶଙ୍ଖଚିହ୍ନ ଅଧିକ ପରିମାଣରେ ଭୋଟରେ ଜିତିକି ଆସିବ। ଯାହା ସ୍ୱର୍ଗତ ରାଜକିଶୋର ଢୋଲକିଆ ଯେତେ ଭୋଟରେ ଜିତିଥିଲା ତାଠାରୁ ବହୁ ପରିମାଣ ଅଧିକା ଭୋଟରେ ଜିତିକି ଆସିବ। ସେ ତ ଚିହ୍ନି ନାହାନ୍ତି କାହାକୁ, ତାଙ୍କ ଭୋଟରେ କିଏ? ସେ କୋଉ ପଞ୍ଚାୟତ ପ୍ରତିନିଧିଙ୍କ ନାଁ କାହାର କହିଲେ ଟିକେ? ସେ କାହାକୁ ଚିହ୍ନି ନାହାନ୍ତି କି ଜାଣିନାହାନ୍ତି? ପଞ୍ଚାୟତ ପ୍ରତିନିଧି ତ ତାଙ୍କର କେହି ନାହାନ୍ତି, ତାଙ୍କର ନାହାନ୍ତି। ସେଥିରେ 80% ପଞ୍ଚାୟତ ପ୍ରତିନିଧି ହେଉଛନ୍ତି ବିଜୁ ଜନତା ଦଳର। ସେ କାହାକୁ ଚିହ୍ନିଲେ? ସିଏ କୋଉଠି କ'ଣ ଚକ୍ରାନ୍ତ କରିକି କାହାକୁ ଲୋଭ ଦେଖେଇ କୋଉଠି ପଞ୍ଚାୟତ ସମିତି ଭାଙ୍ଗି ଦେଉଛନ୍ତି, କୋଉଠି ପଞ୍ଚାୟତ ଭାଙ୍ଗୁଛନ୍ତି। ଯେତେ ଚକ୍ରାନ୍ତ କଲେ ବି ଲୋକ କ'ଣ ତାଙ୍କ ଚକ୍ରାନ୍ତ ବୁଝିପାରୁନାହାନ୍ତି? ସେ ଚିହ୍ନିଛନ୍ତି। ଆମର ତ 80% ନିର୍ବାଚିତ ପ୍ରତିନିଧି ଯେଉଁମାନେ ଅଛନ୍ତି, ସରପଞ୍ଚ ଠାରୁ ୱାର୍ଡ ମେମ୍ବର ଠାରୁ ସମିତି ସଭ୍ୟ ଜିଲ୍ଲା ପରିଷଦ 80% ଆମର ଲୋକ ପ୍ରତିନିଧି ପଞ୍ଚାୟତ ସ୍ତରର। ସେ ଚିହ୍ନିଲେ କାହାକୁ? କେତେବେଳେ କେହି ଆସିନଥିଲେ, କିଏ ଆସିଥିଲେ ସେ ଯାଇକି ଆଇଡେଣ୍ଟିଫାଇ କଲେନି। କିଏ କହୁନାହାନ୍ତି କିଏ ସେଥିରେ ଲୋକ ପ୍ରତିନିଧି ନୁହନ୍ତି, ଅନ୍ୟମାନେ କିଏ ଆସିଥିଲେ? ବିଜେଡି ପାଇଁ ଅନାସ୍ଥା କାର୍ଡ ଖାଇଗଲା। ତାଙ୍କର କେଇ ଜଣ ଅଛନ୍ତି ସେ ଅନାସ୍ଥା ଦଉଥିଲେ? ସେ କାହା ସାଙ୍ଗରେ ଆଲୋଚନା କରିଥିଲେ? ସେ ଅନାସ୍ଥା ଯେତେବେଳେ ପ୍ରକୃତରେ ଯଦି ଅନାସ୍ଥା ପାଇଁ ଆନ୍ତରିକତା ଥାନ୍ତା ସେ ଯାଇକି ନବୀନଙ୍କ ସହିତ ଆଲୋଚନା କଲେନି କି ଆମେ ଚାହୁଁଛୁ ପ୍ରକୃତରେ ବିଜେପିକି ହଟେଇବା ପାଇଁ। ସିଏ ଗୋଟେ ବାଗୁଡ଼ି ଖେଳ ବିଜେପି ସାଙ୍ଗରେ ଖେଳୁଥିଲେ, ରେଟ୍ ବାଟ କରୁଥିଲେ, ରେଟ୍ ବାଟ ଚିଡ଼ିଲାନି, ସେଇଥିପାଇଁ ସେ ବାଗୁଡ଼ି ଖେଳ ଖେଳୁଥିଲେ। ସିଏ ବିଜେଡି ସହିତ ଯଦି ବିଜେଡିର ସଭାପତିଙ୍କ ସହିତ ଆଲୋଚନା କରିଥାନ୍ତେ, ବିଜେଡିର ସହଯୋଗ ଲୋଡ଼ିଥାନ୍ତେ, ତାହେଲେ ବିଜେଡି କ'ଣ ସହଯୋଗ କରିଥାନ୍ତା କି ନାହିଁ ଚିନ୍ତା କରିଥାନ୍ତେ। ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ଚିନ୍ତା କରିଥାନ୍ତେ। କାହା ସହିତ ଆଲୋଚନା ନ କରିକି 14 ଜଣରେ ଅନାସ୍ଥା ଦେବେ। ସିଏ ଗୋଟେ ବାଗୁଡ଼ି ଖେଳ ଖେଳୁଥିଲେ। କେମିତି ଆମେ କାହାକୁ ବଦନାମ କରିପାରିବୁ, କେମିତି ଆମ ଲୋକ ଭଲ ପାଇବେ, କେମିତି ଲୋକ କଂଗ୍ରେସ ଅଛି ବୋଲିକି ଟିକେ ଜାଣିବେ, ଏଇଥିପାଇଁ ସେ ଆଣିଥିଲେ। ଭାଇ ଭାଇ ସେଇମାନେ ହେଇକି ରହିଛନ୍ତି। ଆପଣ ଜୟନାରାୟଣ ହେଇକି ପଚାରୁନାହାନ୍ତି ଜୟନାରାୟଣ ହେଇ କ'ଣ ଷ୍ଟେଟମେଣ୍ଟ ଦେଇଛନ୍ତି? ତାଙ୍କ ଲୋକ କହୁଛନ୍ତି କଂଗ୍ରେସ ବିଜେପି ଭାଇ ଭାଇ, ଆମେ କାହିଁ କହିବୁ? ତାଙ୍କ ଭୋଟ ଦେଇକି ସେ ବିଜେଡି କି ଜବତ କରିବାକୁ ଚେଷ୍ଟା କରୁଥିଲେ। ଏବେ କଂଗ୍ରେସ ଭୋଟ ଫେରୁଛି ନା କଂଗ୍ରେସ ଠିଆ ହେଇପାରୁଛି? ଏପଟକୁ ଯାଇପାରୁନାହାନ୍ତି କି ସେପଟେ ଯାଇପାରୁନାହାନ୍ତି। ଭାଇ ଭାଇ ହେଇକି ସେ ତାଙ୍କର କେନ୍ଦ୍ରରେ ଚଳୁଛନ୍ତି। ତାଙ୍କର ନେତାମାନଙ୍କ ଷ୍ଟେଟମେଣ୍ଟ ଜୟନାରାୟଣ ହେଇକି ପଚାରୁନାହାନ୍ତି। ତାଙ୍କ କଥା କ'ଣ କିଏ ବୟାନବାଜି କଲେ କ'ଣ? ସିଏ ଗୋଟେ କେତେ କର୍ମୀ ଆସିବେ କେତେ ଯିବେ କ'ଣ ବାରମ୍ବାର ଆପଣମାନେ ତାଙ୍କର କ'ଣ ତାଙ୍କୁ କାହିଁ ଏତେ ଭଲ ପାଉଛନ୍ତି ଆପଣମାନେ? ଶୁଣନ୍ତୁ, କିଏ କ'ଣ ଡେପୁଟେସନ ସେ ଏଆଡୁ ସେଆଡୁ ଭାଷା କହିବେ, ସେ କିଏ କ'ଣ ଷ୍ଟେଟମେଣ୍ଟ ଦେଲା, ସେଗୁଡ଼ା କିଏ ଖାତିର করে କହିଲେ?